ଭୋଗରାଇ ବ୍ଲକରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ସଦସ୍ୟତା ଅଭିଯାନ ଶୁଭାରମ୍ଭ ହୋଇଛି, ଯେଉଁଥିରେ ନିର୍ବାଚନ ମଣ୍ଡଳୀର ପ୍ରାୟ 1 ଲକ୍ଷ ସଦସ୍ୟ ବିଜେପିରେ ସାମିଲ ହେବେ। କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଏହି ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ପ୍ରତ୍ୟେକ ୱାର୍ଡକୁ ୱାର୍ଡ ବୁଲି ଲୋକଙ୍କ ଘରକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟେକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ସହିତ ପ୍ରତ୍ୟେକ ବୁଥରୁ 100 ଜଣ ଆକ୍ଟିଭ ମେମ୍ବର ଚୟନ କରାଯିବ ନେଇ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ସଦସ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା ଓ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା କରିବା ଆଦି ଯୋଜନା ନେଇ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ନିର୍ବାଚନ ଇସ୍ତାହାର ପାଳନ କରି ଚାଲିଛି ଏବଂ ଆଗକୁ ଆହୁରି ଯୋଜନା ଓଡ଼ିଶାରେ ସାମିଲ ହେବା ନେଇ ସୂଚନା ଦେଇଥିଲେ। ସଦସ୍ୟତା ଅଭିଯାନର ଜିଲ୍ଲା ପ୍ରମୁଖ କୌଶିକ ଚାନ୍ଦଙ୍କ ସମେତ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟାପୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂଗଠନକୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ବ୍ୟାପକ ଭାବରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ସେ ଅବସରରେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇଠାରେ ଆମର ସଦସ୍ୟତା ଅଭିଯାନ ବ୍ୟାପକ ଭାବରେ କରିବା ପାଇଁ ପ୍ରସ୍ତୁତି ବୈଠକ ବସିଥିଲା। ଏଠି ଆମର ସମସ୍ତ ଯେତେ ଚାଷୀ ଅଛନ୍ତି, ସମସ୍ତ ପରିବାରକୁ ଘରକୁ ଘର ଯାଇ ଆମର ମେମ୍ବରସିପ ଯୋଉ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ପାଇଁ ବୈଠକରେ ନିଷ୍ପତ୍ତି ହେଲା ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ବିଧାନସଭାରେ 20,000 ଲେଖାଏଁ ସଦସ୍ୟତା ବିଜେପି କୃଷକ ମୋର୍ଚ୍ଚା ତରଫରୁ କରାଯିବା ପାଇଁ ଆଜି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଗଲା। ମୁଁ କୌଶିକ ଚାନ୍ଦ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ। ଏବେ ବାଲେଶ୍ୱର ଯେଉଁ ଆମର ସଦସ୍ୟତା ଅଭିଯାନ ହେଉଛି, ତାର ମୁଁ ପ୍ରମୁଖ ଅଛି। ଶକ୍ତିଶାଳୀ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ, ଯେ ଜନତା ପାର୍ଟି ଭାରତ ମାତାକୁ ପୂଜନ କରେ, ସେଇ ଭାରତୀୟ ଜନତା ପାର୍ଟିକି ଆହୁରି ଶକ୍ତିଶାଳୀ କରିବା ପାଇଁ ଆଜି ଆମେ ସଦସ୍ୟତା ଅଭିଯାନ ଆରମ୍ଭ କଲୁ ଏବଂ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଜାଗା ହେଉଛି ଭୋଗରାଇ। ଏହା ମୋ ମାତୃଭୂମି। ତେଣୁ ଆମେ ଆରମ୍ଭ କଲୁ, ଆମ ମାତୃଭୂମିରୁ କାମ ଆରମ୍ଭ କଲୁ। ଏଇଠୁ ଆମେ ଆଗକୁ ବଢିବୁ। ଆଠଟି ନିର୍ବାଚନ ମଣ୍ଡଳୀ ଅଛି ବାଲେଶ୍ୱର ଜିଲ୍ଲାରେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇ ପ୍ରୋଗ୍ରାମ ହବ ଏବଂ ସବୁଆଡେ ସଦସ୍ୟତା କରି 1,60,000 ସଦସ୍ୟତା ଆମେ କରିବୁ। ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।